ବରିଷ୍ଠ ବିଜେଡି ନେତା ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। 63 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ରାଜ୍ୟସଭା ସାଂସଦ ଓ ପୂର୍ବତନ ସରକାରୀ ଦଳର ମୁଖ୍ୟ ସଚେତକ ଥିବା କିଶୋର ମହାନ୍ତିଙ୍କ ହୃଦଘାତଜନିତ ଚିକିତ୍ସା ବେଳେ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, କିଶୋର ମହାନ୍ତି ଦଳର ଜଣେ ଦକ୍ଷ ନେତା ହୋଇଥିଲେ। ଝାରସୁଗୁଡ଼ାର 3 ଥର ବିଧାୟକ ଥିଲେ କିଶୋର ମହାନ୍ତି। ଚଳିତଥର ବ୍ରଜରାଜନଗର ଆସନରୁ ବିଧାୟକ ଥିଲେ କିଶୋର। 2004 2008 ଯାଏଁ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। 2008 2009 ଯାଏଁ ବିଧାନସଭା ବାଚସ୍ପତି ଥିଲେ। 2009 2012 ଯାଏଁ ରାଜ୍ୟସଭା ସାଂସଦ ଥିଲେ କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଥିଲେ କିଶୋର। କିଶୋର ଆଜି ଅପରାହ୍ନରେ ଜିଲ୍ଲା ଦଳୀୟ କାର୍ଯ୍ୟାଳୟ ଥିଲେ, ତେବେ ଛାତ୍ରୀ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସା ନେଇଥିବା ବେଳେ ତାଙ୍କର ପରଲୋକ ଘଟିଛି। ରିପୋର୍ଟ, ଓଡ଼ିଶା ରିପୋର୍ଟର।